वेलकम बैक स्टूडेंट, स्वागत करुच्ची भारती क्लासेस को मु आपण मानकर सागर सर। दशम श्रेणी पिला मानकर भूगोल बहिर तृतीय अध्याय बा मूर्तिका संबल ए विषय आम माने अभ्यास कार्य एवं करिबा, अर्थात बहिर जो क्वेश्चन गुड़िक देछि तहार उत्तर गुड़िक देखिबा। तो चलंतु भिडियोटी को स्टार्ट करिबा, आशा करिबे आपण माने आरंभ रु शेष पर्यंत भिडियोटी को देखिबे। देखंतु प्रथम प्रश्न को जिबा, निम्नलिखित प्रश्नर उत्तर दियो। एटी कुहा जायछि मूर्तिका गठनर विभिन्न नियामक गुड़िक कौन अटे। मूर्तिका गठनर विभिन्न नियामक गुड़िक कौन कौन अटे, ए प्रश्नटी आपण मानक परीक्षा रे 5 मार्क आसी पारे। तो चलंतु देखिबा किमिति मूर्तिका गठन होउछि। जेउ मौलिक वस्तु गुड़िक मूर्तिका गठन प्रक्रिया को प्रभावित करंती सेगुड़िक मूर्तिका गठनर नियामक बा कारक बोली कहंती। जेउ मौलिक वस्तुगुड़िक गोटे मूर्तिका गठन करिथांती बा गठन करिवारे सहायक होइथांती से गुड़िक मूर्तिका गठनर नियामक बा कारक बोली कहंती। नेक्स्ट पॉइंट, मूर्तिका गठनर कारक गुड़िक हला शिला रेणु। शिला रेणु माने कौन पिला माने, सपोज गोटे पत्थर अच्छी, ए पत्थर रे खरा वर्षा शीत काकर बाजिबा परे धीरे धीरे एथरु छोट छोट होइकि कौन रेणु आकार रे झरिकी पड़ आपण मैंने सीमेंटर कांथ देखी जदि से पलस्तरा हो न था कि कलर लगा जाए ना, जब आपण मैंने हाथ में रेगिड़े तो किसी झड़ी पड़े। ठीक सेमितिया इमाजिन करूँ खरा वर्षा शीत काकर सही सही गोटे पत्थर शिलु जिते बड़े कि बाली आकार में झड़ी थाए से भाई परस्त पर परस्त वर्ष पर वर्ष लगिक गोटे छोट मूर्तिकार गोटे स्वल्प प्रस्तर गोटे मूर्तिका सृष्टि होता है। तो जो छोट छोट कणा गुड़िक रही है धूलिकणा गुड़िक से गुड़ाक आम शिला रेणु कही था जेहेतु गुड़िक शिलु आसी थाए शिला रेणु कहले। तो से भाई कारक गुड़िक कौन कौन, शिला रेणु, जैवांश, जलवायु, भूपृष्ठर उच्च बच्च इत्यादि। अर्थात भूपृष्ठर उच्च बच्च कौन, भूपृष्ठर कौटी उच्चता थी कौटी निचता अच्छी, तो यही सब कारक गुड़िक मूर्तिका गठन में सहायक होता। नेक्स्ट, मूर्तिका जो प्राथमिक शिलु सृष्टि हुए से ही प्राथमिक शिला मूर्तिकार रंग विन्यास रासायनिक गुण खनिज पदार्थ जैवांशर परिमाण एवं भेद्यता को प्रभावित करथाए। अर्थात जो प्राथमिक शिलु गोटे मूर्तिका सृष्टि होटा डिपेंड करेब माने गोटे मूर्तिकार रंग केमिति हम से मूर्तिकार रासायनिक गुण केमिति हम खनिज पदार्थ से मूर्तिकार कौन कौन रही पार सबकि डिसाइड कर किए यो मूर्तिकार शिला रेणु बा प्राथमिक शिला बुझेगा। जो शिलु मूर्तिकार रेणु सृष्टि से शिला ही प्रकृत में प्रभावित कर रासायनिक गुण से खनिज पदार्थ से मूर्तिकार रंग से। नेक्स्ट पॉइंट, मूर्तिकार दुई गोटी विशेषत्व परिलक्षित होता है जमीक प्राकृतिक विशेषत्व रासायनिक विशेषत्व। ये प्राकृतिक विशेषत्व मूर्तिकार गठन संरचना रंग छिद्रता उपरे निर्भरशील करिथाए। प्राकृतिक विशेषत्व रे कौन कौन देखा मिले, यार रंग मूर्तिकार छिद्रता एवं संरचना। नेक्स्ट, रासायनिक विशेषत्व साधारणतः मूर्तिकार अम्ल अंश मूर्तिकार लवणता प्रभृति उपरे निर्भर करिथाए। अर्थात मूर्तिकार केते एसिडिटी रही केते सालिनिटी रही जिनसटा आपण मानक चेक करके जनइब हैला। लवणता माने कौन, मूर्तिकारे केतिकी लुणी अंश रही, अम्ल अंश माने केतिकी एसिडिटी अच्छी मूर्तिकारे, ये सब जिनस को कौन निर्भर करिथाए बा रासायनिक विशेषत्व गुड़िक एगुड़ाक थाए। तो ये थिला मूर्तिका गठनर विभिन्न नियामक गुड़िक माने क्यों क्यों कारक गुड़िक मूर्तिका गठन में सहायक होइथांती बा मूर्तिका गठनर कारक गुड़िक क्यों माने बुझेगा। एबे परवर्ती प्रश्न को जीवा, द्वितीय प्रश्न, दोरसा मूर्तिका कहा को कहंती। दोरसा मूर्तिका कहा को कहंती, क्षयजत शिला रेणुर आकार और परिमाण को विचार करी मूर्तिका को चार श्रेणी में विभक्त करा जाय छी। क्षयजत शिला रेणुर आकार और परिमाण को विचार करी मूर्तिका को चार श्रेणी में विभक्त करा जाय छी, जेमिति पट्टुमाटी, बालियामाटी, दोरसामाटी, मटालमाटी। चारटा जाक मन रख, पट्टुमाटी, बालियामाटी, दोरसामाटी, मटालमाटी बुझेगा। बालिया पट्टु मटालमाटी समान परिमाण में मिसिकरी जो मूर्तिका गठन करोरसामाटी दोरसा मूर्तिका कहती। भलरे बुझ,
पटु ହେଇଗଲା ବାଲିଆ ହେଇଗଲା ଏବଂ ମଟାଳ ହେଇଗଲା ଏଇ ତିନୋଟି ଯାକ ବାଲି ବା ତିନୋଟି ଯାକ ମୂର୍ତ୍ତିକା ମିଶିକି ଯେଉଁ ମୂର୍ତ୍ତିକା ତିଆରି କରିଥାନ୍ତି ତାହାକୁ ଆମେ ଦୋରସା ମାଟି କହିଥାଉ ମନେ ରହିଲା ପଟୁ ବାଲିଆ ମଟାଳ ଏମାନେ ମିଶିବେ ସୃଷ୍ଟି ହେବ ଯେଉଁ ମୂର୍ତ୍ତିକାଟା ସେଇଟା ହେଉଛି ଦୋରସା ମାଟି ଦୋରସା ମୂର୍ତ୍ତିକା ଅଧିକ ଉର୍ବର ହୋଇଥାଏ ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ ହୋଇଥାଏ ଦୋରସା ମୂର୍ତ୍ତିକାର କ'ଣ ଉର୍ବରତା ଅଧିକ ଥାଏ ଏବଂ ଏହା ଆଖୁ ଚାଷ ପାଇଁ ଅଧିକ ଉପାଦେୟ ହୋଇଥାଏ ବୁଝିହେଲା ନେକ୍ସଟ କ୍ୱେଶ୍ଚିନ୍ ଅପସୃତ ମୃତ୍ତିକା କାହାକୁ କୁହନ୍ତି ଅପସୃତ ମୃତ୍ତିକା ଚୂର୍ଣ୍ଣୀଭୂତ ଶିଳାରେଣୁଗୁଡ଼ିକ ବା ଅବଶିଷ୍ଟ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯେମିତିକି ନଦୀ ହେଲା ବାୟୁ ହେଲା ହିମବାହ ହେଲା ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କୁହାଯାଏ ପିଲାମାନଙ୍କୁ ପରିବାହିତ ମୃତ୍ତିକା କହିଲେ ସେମାନେ ଆରାମସେ ଲେଖିଦେବେ ଡେଫିନେସନ୍ଟା ବା ସଂଜ୍ଞାଟା କିନ୍ତୁ ଏହି ପରିବାହୀ ମୃତ୍ତିକାର ଅନ୍ୟ ନାମ ହେଉଛି ଅପସୃତ ମୃତ୍ତିକା ଯେଉଁଟା ପିଲାମାନେ ଲେଖିପାରନ୍ତିନି ଆକ୍ଚୁଆଲି ସେମାନେ ଏଇ ସେକେଣ୍ଡ ଟର୍ମଟା ଜାଣିନଥାନ୍ତି ବୋଲି ସେମାନଙ୍କର ଭୁଲ ହୁଏ ସପୋଜ୍ ଏଇଠି ଗୋଟେ ପଥର ଅଛି ଏଇଠି ଅନେକ ସାରା ପଥର ଅଛି କ'ଣ କହିଲି ଅନେକ ସାରା ପଥର ଅଛି ଖରା ବର୍ଷା ଶୀତ କାକର ପ୍ରାକୃତିକ ପରିବେଶରେ ଗତି କରିକି ଏହି ଶିଳାରୁ ବା ପଥରରୁ ଶିଳାରେଣୁ ସ୍ଥାନ ମାନେ କ'ଣ ଝରିକି ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି ବୁଝିହେଲା ଏସବୁ ଅଛନ୍ତି ବଟ୍ କ'ଣ ହେଇଛି ସମୟ ଅନୁସାରେ ଏହି ପଥରେ ନଦୀ ଯାଇଛି କିମ୍ବା ବାୟୁ ପ୍ରବାହିତ ହୋଇଛି କିମ୍ବା ହିମବାହ ହୋଇଛି ବୁଝିହେଲା ବର୍ଷା ହୋଇକି ହେଉ କିମ୍ବା ନଦୀ ବଢ଼ି ଦ୍ୱାରା ହେଉ କିମ୍ବା ନଦୀ ମାଧ୍ୟମରେ ହେଉ ବାୟୁ ହେଲା ହିମବାହ ଏସବୁ ମାଧ୍ୟମରେ ଗତି କରିକି ଯାଇକି ଅନ୍ୟତ୍ର ଏକ ଜାଗାରେ ଏହି ଶିଳାରେଣୁଗୁଡ଼ିକ ଏକାଠି ହୋଇଛନ୍ତି କେଉଁ ଶିଳାରେଣୁଗୁଡ଼ିକ ଏ ପଥରର ଯେଉଁ ରେଣୁଗୁଡ଼ାକ ଆସିଥିଲା ସବୁ ଏକାଠି ହୋଇଛନ୍ତି ମାନେ ଏଇଠି ଯାଇକି ଗୋଟେ ମୂର୍ତ୍ତିକା ସୃଷ୍ଟି କରିଛନ୍ତି ଏଠୁ ବହିକି ଯାଇକି ବା ପ୍ରବାହିତ ହୋଇକି ଏଇଠି ଯାଇକି ଗୋଟେ ମୂର୍ତ୍ତିକା ସୃଷ୍ଟି କରିଛନ୍ତି ଏଇଟାକୁ ହିଁ କୁହାଯାଏ ପରିବାହିତ ମୃତ୍ତିକା ଯେଉଁ ନୂଆ ମୃତ୍ତିକାଟା ସୃଷ୍ଟି ହେଲା ପ୍ରାକୃତିକ କ'ଣ ବାହକ ଦ୍ୱାରା ଯେମିତିକି ନଦୀ ବାୟୁ ହିମବାହ ଦ୍ୱାରା ଯେଉଁ ନୂଆ ମୃତ୍ତିକାଟା ସୃଷ୍ଟି ହେଲା ସେଇଟାକୁ ଆମେ କହିବା ପରିବାହିତ ମୃତ୍ତିକା ବା ତା'ର ଅନ୍ୟ ନାମ ହେଉଛି ଅପସୃତ ମୃତ୍ତିକା ବୁଝିହେଲା ଉଦାହରଣ ସ୍ୱରୂପ ପଟୁ ମାଟି ଲୋଏସ୍ ମୃତ୍ତିକା ଇତ୍ୟାଦି ଅପସୃତ ମୃତ୍ତିକା ଅଟେ ପଟୁ ମାଟି ଏବଂ ଲୋଏସ୍ ମୃତ୍ତିକା ଏହାର କ'ଣ ଦୁଇଟି ଉଦାହରଣ ଅଟେ ବା ଅପସୃତ ମୃତ୍ତିକା ଏଇ ଦୁଇଟା ଅଟନ୍ତି ମଧ୍ୟ ତ ଚାଲନ୍ତୁ ଏକ ନମ୍ବର କ୍ୱେଶ୍ଚିନ୍ ତ ସରିଗଲା ଦୁଇ ନମ୍ବର କ୍ୱେଶ୍ଚିନ୍ରେ ଅନେକ ସାରା ପାର୍ଥକ୍ୟ ଦର୍ଶା କ୍ୱେଶ୍ଚିନ୍ ଅଛି ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ବଟ୍ ଆପଣମାନଙ୍କର ତିନି ନମ୍ବର କ୍ୱେଶ୍ଚିନ୍ଟିକୁ ଆଲୋଚନା କରିଦେବା ବୁଝିହେଉଛି ଏକ ନମ୍ବର ଏବଂ ତିନି ନମ୍ବର ଏଇ ଭିଡ଼ିଓରେ ଆମେମାନେ ଆଲୋଚନା କରୁଛନ୍ତି କିନ୍ତୁ ତିନି ନମ୍ବରଟା ସରିଗଲା ପରେ ଆପଣମାନେ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ ଆମେ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା ଦୁଇ ନମ୍ବର ଭିଡ଼ିଓଟାକୁ ଆଉ ଏକ ଭିଡ଼ିଓରେ ଦେଖିବା ତ ଦେଖନ୍ତୁ ତିନି ନମ୍ବର ପ୍ରଶ୍ନ କ'ଣ ପଚାରିଛି ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର ଅର୍ଥାତ୍ ଏଇଠି ଯେଉଁ ଶବ୍ଦଗୁଡ଼ିକ ଅଛି ଏଇଟା ମୃତ୍ତିକା ରିଲେଟେଡ୍ କ୍ୱେଶ୍ଚିନ୍ ତ ଏଇଟାକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ଅବଶିଷ୍ଟ ମୃତ୍ତିକା କ'ଣ ଅଟେ ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଛି ଯେଉଁ ପଥରରୁ ବା ଶିଳାରୁ ରେଣୁ ସୃଷ୍ଟି ହେଲା ସେଗୁଡ଼ାକ ଗୋଟିଏ ଜାଗାରେ ଜମା ହୋଇକି ରହିଲା ଏଇଟାକୁ କୁହାଯାଏ ଅବଶିଷ୍ଟ ମୃତ୍ତିକା ଦେଖନ୍ତୁ ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ମାନେ କ'ଣ ଗୋଟେ ପଥର ଚୂର୍ଣ୍ଣରେ ବା ଚୂନାରେ ପରିଣତ ହୋଇଯିବ ମାନେ ଶିଳା ରେଣୁରେ ପରିଣତ ହେବ ଏଥିପାଇଁ ବର୍ଷ ବର୍ଷ ଲାଗିଥାଏ ପ୍ରାକୃତିକ ପରିବେଶରେ ଖରା ବର୍ଷ ଶୀତ କାକରେ ସହିକି ଗୋଟେ ପଥର ଯେତେବେଳେ ଶିଳା ରେଣୁରେ ପରିଣତ ହୁଏ ଏଇ ଯେଉଁ ପ୍ରକ୍ରିୟାଟା ଧୀର ପ୍ରକ୍ରିୟା ହୋଇଥାଏ ତେଣୁକରି ଏଇଟାକୁ ଆମେ ଚୂର୍ଣ୍ଣୀଭବନ ପ୍ରକ୍ରିୟା କହିଲେ ମାନେ ଗୋଟେ ପଥରଟେ ଚୂର୍ଣ୍ଣ ହୋଇଯିବ ଗୁଣ୍ଡ ହୋଇଯିବ ବୁଝିହେଉଛି ତ ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି କରୁଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ ବୁଝିହେଲା ଗୋଟେ ପଥର ଯେତେବେଳେ ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଚୂର୍ଣ୍ଣ ହୋଇକି ଗୋଟେ ମୃତ୍ତିକାରେ ପରିଣତ ହୁଏ ଗୋଟେ ଜାଗାରେ ଜମା ହୋଇକି ସେହି ମୃତ୍ତିକାକୁ ଆମେ ଅବଶିଷ୍ଟ ମୃତ୍ତିକା ବା କ'ଣ ଅବଶିଷ୍ଟ ମୃତ୍ତିକା କହିଥାଉ ନେକ୍ସଟ କ୍ୱେଶ୍ଚିନ୍ ଚେର୍ଣ୍ଣୋଜେମ୍ ଏଇ ଟର୍ମଟା ବି ଯେମିତି ଆପଣମାନଙ୍କୁ କନଫ୍ୟୁଜନ୍ କରାଉଥିବ ଇଣ୍ଡିଆରେ ଯେଉଁଟା କଳା ମୃତ୍ତିକା ବା କୃଷ୍ଣ ମୃତ୍ତିକା ସେଇଟା ପୁରା ଅନ୍ତର୍ଜାତୀୟ ସ୍ତରରେ ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବାହାର ଦେଶରେ ସେଇଟାକୁ ଆମେ କହୁଛେ କ୍ରାନ୍ତୀୟ ଚେର୍ଣ୍ଣୋଜେମ୍ ମୃତ୍ତିକା ଚାଲନ୍ତୁ ଦେଖିବା କୃଷ୍ଣ ମୃତ୍ତିକାକୁ ବା କଳା ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ କ୍ରାନ୍ତୀୟ ଚେର୍ଣ୍ଣୋଜେମ୍ ମୃତ୍ତିକା କୁହାଯାଏ କ୍ରାନ୍ତୀୟ ଚେର୍ଣ୍ଣୋଜେମ୍ ମୃତ୍ତିକା ମାନେ କ'ଣ କୃଷ୍ଣ ମୃତ୍ତିକା ନେକ୍ସଟ ତିନି ନମ୍ବର ଲାଷ୍ଟ ପ୍ରଶ୍ନ ପିତ୍ତ ମୃତ୍ତିକା
ପିତ୍ତ ମାନେ କ'ଣ? ହଳଦିଆ। ପିତ୍ତ ବସ୍ତ୍ର କିଏ ପରିଧାନ କରନ୍ତି? ଜଗନ୍ନାଥ ମାନେ ହଳଦିଆ ବସ୍ତ୍ର ପରିଧାନ କରନ୍ତି। ତ ହଳଦିଆ ହେଉଛି ପିତ୍ତ ବା ମୃତ୍ତିକା ହେଉଛି ମାଟି, ହଳଦିଆ ମାଟି। ତ ବୁଝିବା, ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକା ଥିଲେ, ଲୋହିତ ମୃତ୍ତିକା ଦେଖିବାକୁ କ'ଣ ଲାଲ ରଙ୍ଗର, ଯଦି ସେଥିରେ ଜଳୀୟ ଅଂଶଟା ଅଧିକ ଥିବ ଏହାର ରଙ୍ଗ ପିତ୍ତ ମାନେ ହଳଦିଆ ରଙ୍ଗ ହୋଇଯାଏ ଏବଂ ତାକୁ ପିତ୍ତ ମୃତ୍ତିକା କୁହାଯାଏ। ପିତ୍ତ ମୃତ୍ତିକା ବା ହଳଦିଆ ମୃତ୍ତିକା କେମିତି ଆସେ ନା, ଲୋହିତ ମୃତ୍ତିକାରେ ଜଳ ମିଶିକି ରହିଲେ ସେ ତାହାର ରଙ୍ଗଟା କ'ଣ ହଳଦିଆ ହୋଇଯାଏ ବା ପିତ୍ତ ହୋଇଯାଏ, ତେଣୁକରି ତାକୁ ଆମେ କ'ଣ କହିଥାଉ, ପିତ୍ତ ମୃତ୍ତିକା। ବୁଝିହେଲା? ଇଏ ଥିଲା ଏକ ନମ୍ବର ଏବଂ ତିନି ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକ। ବାକି ନେକ୍ସଟ ଭିଡ଼ିଓରେ ମୁଁ ଦୁଇ ନମ୍ବର କ୍ୱେଶ୍ଚିନ୍ ନେଇକି ଆସିବି। ଆଶା କରିବି ଆପଣମାନେ ସମସ୍ତେ ସେ ଭିଡ଼ିଓଟିକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଥ୍ୟାଙ୍କ ୟୁ ସୋ ମଚ୍, ଅଲ୍ ଦି ବେଷ୍ଟ ପିଲାମାନେ, ଜୟ ଜଗନ୍ନାଥ।